आणवे नोट अब आणवे कुटी भी है खासी देखो ये आमर मुर्गेश्वर क्रिकेट फील्ड ये आम क्रिकेट खेलु देखिपे ये आम बैटिंग पिचटा ये बैटिंग बाउंड्रीटा देखिपे केते बड़ बाउंड्री स्मॉल ग्राउंड आम कर खेलु सेपटू बॉलिंग एंडा से लेग साइड आमर बहुत बड़ देखिपे लेग साइड दी रन ये बाजिले माने डायरेक्ट बाजिले छक्का आउट तो तले गड़ी जाएंगे से कांथरे बाजिले एटा दुई ये देखो बाउंड्री यहाँ पैविलियन देखो लाटिल पाखे पैविलियन है कि पैविलियन रो 3टा स्टेयर अछि पैविलियन 3टा स्टेयर जे आउट आसी तले बसियो जे दर्शक ऊपर बसिए यहाँ देखो बंगाली बंगाली आस पटे यहाँ विकिंगर पुराना रूम गणेश पूजा कटी रूम यहाँ गणेश पूजा हुए क्रिकेट सब जिनस बस यहाँ आम सब बाथरूम सब यहाँ गणेश पूजा यहाँ आम शंभु सोनू आ सुमन ताक रूम यहाँ यहाँ मेंशन मिडिल चांदनी तो ये आम सब डांस फैंस प्रोग्राम सब हुए आ गणेश पूजा टाइम रे ये सब डांस हुए देख पाते बहुत बड़ा स्पेस अच्छी पूजा हुए आसती जे कि बापी जे कि गणेश पूजार डेकोरेशन दायित्व नियंती तो आसतु बापी पाखर शुणा कौन कहना चाहती से आज पिला ना कि गणेश पूजा हो कहे बापी कहतु कौन आपणकर मत सर्वत्र आज खाँ खाँ पड़ी कौन मेंशन साहित्य जमी रखी 80 खंड कह मजाक रे कहली अच्छा आम कहीदे सेपटे मुझे सेपटे कड़े सेपटे जी चल ए डी ब्लॉक जी डी ब्लॉक बुले डेली डेली बोलूंगी आज हॉस्टेल आसते हॉस्टेल गोटे वीडियो छड़ा देखिए नुआ नुआ स्टार्टअप अच्छी बता जी एते भी सब्सक्राइबर ना 100 बिलो 100 अच्छा समस्त स्टार्टिंग बा 1 बा सेटा हेले सिना हबो आमे जो पर न स्टार्ट करछ से पर कोन 100 रे पहुंचू ना 1000 पहुंच बोली कोन है भी हम करू चलो देख जोते देखो मते कहू जोते के तो स्वार्थपर आळे भी काम देलेनी मक्का से बड़ स्वार्थपर डाल हम भी जानी कहया दरकार नै नड़ियाटा फटे देजिबो नड़ियाटा वर्तमान मंटो ए पटे देजंदी
ଆମର ନଡ଼ିଆ ଡାଲମା ବର୍ତ୍ତମାନ ପ୍ରିପାରେସନରେ ଚାଲିଛି। ନଡ଼ିଆ ରସ ଦେଖିଆ ଆପଣ ତିଆରି ହେଇଛି ନଡ଼ିଆ ରସ ଏଟା। ୱାଓ ଏଟା ନଡ଼ିଆରେ ଆପଣ କ୍ଷୀର ବୋଲି ଭାବନି। ହଁ ଏଟା ନଡ଼ିଆ ବାସ୍ ନଡ଼ିଆ ଏଟା ଭୁଲରେ କ୍ଷୀର ଭାବି ଦେଇକି ପିଇଦେବେ ନହେଲେ ଚା ଫା କରିଦେବେନି ଚା ଛିଣ୍ଡିଯିବ। କ୍ଷୀର ରସଟା ତ କାଳେ ମଞ୍ଚିଆ ସେପଟେ କାଟୁଛନ୍ତି ଆମର ପରିବା। ବାଇଗଣ ଦେଶୀ ଆଳୁ ମାନେ ମାଟି ଆଳୁ ନାହିଁ ବାଇଗଣ ପରିବା କି ଆମର ପଡ଼ିବନି ଡାଲମା। କଦଳୀ ଏନାରେ ସବୁ ମିଳୁଛି କରିପାଇଲେ ହେଲା। ଶୁଖିଲା ପୁଚିଆ ନାହିଁ ଶୁଖିଲା ଗୁଣ୍ଡଟା ହବ ନା ଶୁଖିଲା ଗୁଣ୍ଡ ଏଡିଟ୍ କେମିତି କରୁଛ ମତେ ଏଣ୍ଡିଟି ଗୋଟେ ଚୋପା ଥିବ ଯୋଉ ସୁନ୍ଦର ଲାଗିବ ନଡ଼ିଆ ଡାଲମାଟା ଟିକେ କାମ ଚାମଚା ଦେ ଟିକେ ହେଲା। ବାପି ତ ରୁମ୍ରେ ସବୁ ଅଛି ଗୋଟେ ତକିଆଟେ ରଖିନ ନା ଶୋଉଛୁ କେମିତି ଏ ପା ପଛରେ ମୋଡ଼ି ଦେଇକି ଦେଇ ଦେଉଛି। ଲଙ୍କା ଚୋପା ଛଡ଼େଇ ବୋଲିଂ କରିବା ବଲଟା କୋଉଟା ହେଲା ହଁ ବାସ୍ ଛାତ ଉପରେ ଭିଉଟା ମସ୍ତ ଆସିଛି। ହଁ ଆସିଯିବ ତମେ ଇନକମ୍ କରୁନି ଏଇଟା ଗୋଟେ ଜଷ୍ଟ ଏଣ୍ଟରଟେନମେଣ୍ଟ ପର୍ପସ୍ ଆଉ। You should grow feathers and see this too. When you want to get off the darkest ground, but gravity pulls you straight down. ବାପି ଦୌଡ଼ିକି ଆସିବ ବଲ୍ଟା ପକେଇବ ପପୁ ଗୋଟେ ଢାଁ କିନା ଗୋଟେ ମାରିବ ଖେଳି ପାରିବନି ମୋ ବଲ କାହିଁକି ଦେଖେଇଦେବିନି ମୋ ବଲ ମୋ ଦେଢ଼ଶହ ଦେଖେଇଦେବୁନୁ ଡାଲମାର ଯୋଉ ଉପରେ ଯୋଉ ଛୁଙ୍କଟା ଦିଆହବ ଏ ଜିରା ଲଙ୍କା ଗୁଣ୍ଡ ଆଉ କେହି ଦେବେନି ଭାଜିକି ଏଟା ଗୁଣ୍ଡ କରିଥିବ। ଏଇଟା ଆମର ଡାଲମା ରେଡ଼ି ହେଇଯାଇଛି। ଅଦା କଞ୍ଚା ଲଙ୍କା ଆଉ ଘିଅର ଯୋଉ ଛୁଙ୍କଟା ଦିଆହବ ସେଥିପାଇଁ ଅଦା ଟିକେ ଖାଲି ପ୍ରେସର ବନ୍ଦ ହେଇକି ମୁড়ମୁড় ଡାକିଲା। ଆରେ ଡ୍ରାଇଭ୍ କରିବା ପାଇଁ ଦେ ବଲ୍ ଦେଖିଛନ୍ତି କୋଉଟା ଫୋପଡ଼ା ହୁଏ ଏଠି ନା। ଆରେ ଡ୍ରାଇଭ୍ କରିବା ପାଇଁ ଦେ ବଲ୍ ତୁ ଏ ବେଲା ଲାଗି ଆସିଗଲେ ଏ ବେଲା ଲାଗି ଦେ ବଲ୍ ବଲ୍ ବେଲା ଲାଗି ଦେ ବେଲା ଲାଗି ଫେକ୍ ବେଲା ଲାଗି दे दे बेला लाइक दे आदरे जूम फूम केमिति हुए म ये बोलिंग करता है पूरा करता है वो क्या ऐसी तरह थ्रो कर रहा है यार। तो उसका नाम क्या है? बेलाल। नहीं वो जो हमारा वो बंदा है ना खासी। खासी हाँ खासी तुमसे 10 टाइम्स बेटर करता है यार खासी। बॉल देखा होने कहीं तो कलर टा बोलते से बड़ा है गलानी खेलते हैं खेलते हैं
ଯାଇଛି ପଡ଼ିଲା ତଳେ କ'ଣ ହେଉଛି ଏଠି ट्राई करो नहीं लगा तो कोई बात नहीं बस କ'ଣ କହୁଛୁ କ'ଣ ଟିକେ ଭଲ ପିଆଜ ପିଆଜ କାଟ ହଁ ଏମିତି ଅଛି ଭାବି କ'ଣ କହୁଛି ଭାବି କ'ଣ ଭାଇ କହିବା ଗୋଟେ ସମୟ ଆସୁ ଖାଇ ପିଇ ସାରେ ମୁଁ ଟିକେ ଚେଷ୍ଟା ଫେରିବି ବଘରା ଆଳୁ ବଘରା ଆମର ଆଳୁ ବର୍ତ୍ତମାନ ବଘରା ହବ ହଁ ଆଳୁ ବଘରା ଏଇ ଦେଖନ୍ତୁ ଆମର ଆଳୁ ଅଛି ଏଇ ଦେଖନ୍ତୁ ଅଙ୍ଗୁରୁ ସିଝା ହେଇକି ଅଛି। ଅଙ୍ଗୁରୁ ଟିକେ ଦେଖାନ୍ତୁ ଆଳୁକୁ ବଘରା ହବ ପିଆଜ ଟମାଟୋ ପରିବାଟା କାଟୁଛି ମତେ ଆଉ ସେଥିରେ ଟିକେ ଜିରା ସୋରିଷ ଦେଇକି ଭୃଷଙ୍ଗ ପତ୍ର ଦେଇକି ଟିକେ ଛୁଙ୍କ ଦେଇଛି କଞ୍ଚା ଲଙ୍କାରେ ଛୁଙ୍କ ଦିଆହେଲା ପରେ ପିଆଜକୁ ଟିକେ ଦର ମାନେ କଞ୍ଚାଳିଆ ରହିବ ସେଟା ଟେଷ୍ଟ ଟିକେ ଭଲ ରହିବ ପୁରା ତାକୁ ପୁରା ବିଦ୍ୟାରାୟଣ କିଶୋର ଭାଇ ଭେଜ ହୋଟେଲ ଯେମିତି ଷ୍ଟାର୍ଟ କରିଥିଲେ ଦ୍ୱିତୀୟଙ୍କ ରୋଷେଇ ସେଇଭଳିଆ ଏପଟେ ଟିକି ଆମର ସାଲାଡ ପାଇଁ ପ୍ରିପାରେସନ୍ କରୁଛି ଏଇ ପପୁ କହିବି ଦେଖିବି ନା ଆସିବ ଦେଖିବୁ ଦେଖିବୁ ପପୁ ଡାକିବି କଟା ହୁଏ ହାଁ ପପୁ ଆସିବ ହେଲେ ଶୋଧିଦେବ ଏକାଥରେ ଠିକ୍ ହେଇଯିବ ସେ ମଞ୍ଜି ଜାଣିଛି ହାଁ ମାନେ ତା ଛୋଟ ଜିନିଷ ଯୋଉଟା କରିଛି ସିଏ ତା ଜୀବନରେ ସେଟା କାହାକୁ କହିପାରିବ ସିଏ ଯୋଉଟା ଜାଣିଛି ଇଏ ଆଉ ବଡ କଥା କଣ କହିବ ଆଉ ଆଗରେ ବଡ କଥା କହିବ ତ ପପୁ ବା ତା ମଞ୍ଜି ତା ଜନ୍ମରୁ ଦେଖିଛି ପପୁ ପୁରା ତା ଚେରକୁ ଧରିଦବ ସରିଲା ଦହିର ଚିନି ମିଶେଇ ଖାଇଦେବି ବର୍ତ୍ତମାନ ସବୁ ଯାଅ ଆଉ ଦହି ଥିବ ତୁ ସେ ମୋଦି ଡାଇଲଗଟା ମାରିବୁ ନା ନାଇଁ ହାଁ କ'ଣ ସେ ଆସିଲା ଟ୍ରାଇପଡ଼ଟା କାହିଁ ଏ ତୋ ଟ୍ରାଇପଡ଼ କାହିଁ ହାଇ ଓଇ ତୋ ଟ୍ରାଇପଡ଼ଟା କାହିଁ ବେ ଏ ହେ ଦେଖ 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 ଅଇଠା କରିଦେଲା ଏଇଟା ରଖ ବର୍ତ୍ତମାନ ଆଳୁଟା ବର୍ତ୍ତମାନ ପଡ଼ିଲା ମତେ ଖାଲି ଖାଇଦେ ଦିଅ ମୁଁ ଆଉ କିଛି ଜାଣିବି ବର୍ତ୍ତମାନ ଟେଷ୍ଟ କରି ବର୍ତ୍ତମାନ ଦର୍ଶକ କହିବେ କେମିତି ହେଇଛି ଏକ ନମ୍ବର ବାସ୍। ଏଭଳିଆ ଟେଷ୍ଟ ମୁଁ ଆଜି ପାଇବି ଭାଇଙ୍କ ଦ୍ୱାରା
ଆଉ ଗୋଟେ ଯଦି କାହା କରିବାର ଅଛି ଭାଇଙ୍କୁ ନିଶ୍ଚିତ କଲ୍ କରିବେ। ଠିକ୍ ଅଛି। ଏକ ନମ୍ବରଟା ଚୁରମୁର ନୂଆ ଗୋଟେ ଜିନିଷ ଓଡ଼ିଶାର ଜଣେ ବନଉଛନ୍ତି। ଠିକ୍ ଅଛି। ଫାର୍ଷ୍ଟ ଟାଇମ୍ ଏଠି ଗୋଟେ ଏଇଟା ନୂଆ ପ୍ରକାର ଆଳୁ ଦଳଟା ହେଲା। ଠିକ୍ ଠିକ୍। ଆମ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବି ଏଭଳିଆ ଜିନିଷ ମିଳିବନି। ନର୍ଥ ଓଡ଼ିଶାକୁ ଆସିତେ ପଡ଼ିବ। ନାଟା ଆଉ ଥରେ ବିଶ୍ୱ। ବିଶ୍ୱରଞ୍ଜନ ପଣ୍ଡା। ये क्या है ये क्या है ये पड़ेगा ये क्या है ଏ ଜନ କହିଲା ପର ହାତ ନାହିଁ। आसी आई ହେଇଗଲା। सब पके सलाड रेडी है जी एपटे हमर डालमाटा ଭାଇ ଖାଇକି ଆରାମ वाओ ଆରେ ଆଉ ଖୋଲିଲେ ଆଉ ସମ୍ଭାଳି ହବନି। ये जी देखे दउची डिश गुरा सब एटा हमर आलू चुरमुर एपटे भात एपटे होची हमर मेन डिशटा जोटा कि डालमा एपटे हमर सलाड ଶ୍ରଦ୍ଧାରେ ଖାସିଟା କଲି କିନ୍ତୁ ତା ନାଁ ବିଶ୍ୱଜିତ ଜେନା। ना विश्वजित ना और बापी साइनी ସାଇନ୍ ତାଙ୍କ ନବୀବ ସାଇନ୍ ସାଇନି ବୋଲିଂ ଆକ୍ସନ ତ ଅସରଫ ଭାଇ ତା ନା ସାଇନ୍ ସାଇନି ଦେଇଛନ୍ତି ଆଉ ତାଙ୍କ କଳା କାରନାମା ଯୋଉ ଖାସି। ପୁରା କପି ପେଷ୍ଟ ମୁହଁଟା ଟିକେ ଭଲସେ ଦେଖନ୍ତୁ ବହୁତ ଏବେ ଟିକେ ରିସେଣ୍ଟଲି ଦୁଃଖରେ ଅଛନ୍ତି। ତାର କଣ ବ୍ରେକଅପ୍ ଏଟା କଣ ବ୍ରେକଅପ୍ କହୁଛନ୍ତି।